ଭଦ୍ରକର ଅଗ୍ରଣୀ ଲୋକପ୍ରିୟ ସ୍ୱେଚ୍ଛାସେବୀ ସଂଗଠନ ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ତରଫରୁ ଅସହାୟ ନିରାଶ୍ରୟ ଲୋକମାନଙ୍କୁ ଆଜି କମ୍ବଳ ଏବଂ ଖାଦ୍ୟ ବଣ୍ଟନ କରାଯାଇଥିଲା। ମହାମାରୀ କରୋନା ଭଳି ଅଭାବ ଅନଟନ ସମୟରେ ପ୍ରଚଣ୍ଡ ଶୀତରୁ ରକ୍ଷା ପାଇବା ପାଇଁ ଭଦ୍ରକ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ, ଚରମ୍ପା ହନୁମାନ ମନ୍ଦିର ଆଦି ସ୍ଥାନଗୁଡ଼ିକ ସହିତ ବିଭିନ୍ନ ରାସ୍ତା କଡ଼ରେ ବସବାସ କରୁଥିବା ଅସହାୟମାନଙ୍କ ପାଖରେ ଗ୍ରୁପ୍ର ସଦସ୍ୟମାନେ ପହଞ୍ଚି ସେମାନଙ୍କୁ କମ୍ବଳ ବଣ୍ଟନ କରିବା ସହିତ ଖାଦ୍ୟ ବଣ୍ଟନ ମଧ୍ୟ କରିଥିଲେ। ଫ୍ରେଣ୍ଡସ୍ ଗ୍ରୁପ୍ର ସଭାପତି ରଶ୍ମିରଞ୍ଜନ ସାହୁଙ୍କ ତତ୍ତ୍ୱାବଧାନରେ ଏମିତି ଏକ ମହତ୍ତ୍ୱପୂର୍ଣ୍ଣ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ୟ କର୍ମକର୍ତ୍ତାମାନଙ୍କ ମଧ୍ୟରେ ଅନୁଷ୍ଠାନର ଉପସଭାପତି ମୁକ୍ତିକାନ୍ତ ମଲ୍ଲିକ ଏବଂ ସକ୍ରିୟ ସଦସ୍ୟମାନେ ଏହି କାର୍ଯ୍ୟକ୍ରମଟିକୁ ସହଯୋଗରେ ହାତ ମିଳାଇ ସଫଳ କରିଥିଲେ। ଏହି ସଂଗଠନ ବିଭିନ୍ନ ସମୟରେ ରକ୍ତଦାନ, ଜଳଦାନ, ଅର୍ଣ୍ଣଦାନ, ବୃକ୍ଷରୋପଣ, ଗୋ ସେବା, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଭଳି ଅନେକ ସେବା କାର୍ଯ୍ୟ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆହୁରି ମଧ୍ୟ କେତେକ ସମୟରେ ଅଗ୍ନି ବିପନ୍ନମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇ ନିଜ ସଂଗଠନର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ମହାମାରୀ କରୋନା ଭଳି ବିପଦ ସମୟରେ ଦୁଃଖୀ ରଙ୍କୀମାନଙ୍କୁ କମ୍ବଳ ଏବଂ ଖାଦ୍ୟ ବଣ୍ଟନ ଭଳି ମହତ୍ କାର୍ଯ୍ୟକୁ ବେଶ ପ୍ରଶଂସା କରିଛନ୍ତି ଭଦ୍ରକବାସୀ। ଭଦ୍ରକରୁ ପ୍ରମୋଦ ନାୟକଙ୍କ ରିପୋର୍ଟ।